ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ କି ଯଦି ଆପଣଙ୍କ କାଳିଆ ଯୋଜନା ଟଙ୍କା ପାଉଛନ୍ତି କି ନାହିଁ ଜାଣିପାରୁନାହାନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ସହଜରେ ଜାଣିପାରିବେ। ଆସନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ବିଟି ଶିକ୍ଷା ଚ୍ୟାନେଲ। ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିବା। ଏଠି ଲେଖିବା kalia.odisha.gov.in। ଏଠି ନୂଆ ପୋପ ଓପନ୍ ହୋଇଯିବ। ଏଠି ଲେଖା ହୋଇଛି ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ। ଏଟାକୁ କ୍ଲିକ୍ କରିବା। ପୁଣି ଏକ ନୂଆ ପୋପ ଓପନ୍ ହୋଇଯିବ। ଏଥିରେ ଲେଖା ହୋଇଛି ଟ୍ରାକ୍ ୟୋର୍ ଆପ୍ଲିକେସନ୍। ଏଟାକୁ କ୍ଲିକ୍ କରିବା। ଏଠି ଆଧାର ନମ୍ବର ବା ଟୋକନ୍ ନମ୍ବର ଦେବା। ଏଠି ଆଧାର ନମ୍ବର ଦେଇ ସାରିଲା ପରେ ଶୋ କରିବା। ଶୋ କଲା ପରେ ଆପଣ ଦେଖିପାରିବେ କ୍ୟାଣ୍ଡିଡେଟ୍ ଡିଟେଲ୍ସ ସବୁ ଜଣାପଡ଼ିବ। ଏଠି କ୍ୟାଣ୍ଡିଡେଟ୍ର ଆଧାର ନମ୍ବର, ତା'ର ନାମ, ତାଙ୍କ ବାପାଙ୍କ ନାମ, କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ଏବଂ କେଉଁ ବ୍ଲକ୍, କେଉଁ ଜିପି, କେଉଁ ଭିଲେଜ୍ ସବୁ ଏଠି ଶୋ କରିବ। ତାଙ୍କର ଏଲିଜିବିଲିଟି ଷ୍ଟାଟସ୍ ଦେଖାଇବ। ଏଲିଜିବିଲିଟି ଯଦି ସେ ଏଲିଜିବୁଲ୍ ଥିବ ତାହେଲେ ଏଲିଜିବିଲିଟି ଦେଖାଇବ, ନହେଲେ ନୋ ଏଲିଜିବୁଲ୍ ବୋଲି ଦେଖାଇବ। ତାଙ୍କର ଇନଷ୍ଟଲମେଣ୍ଟ ମଧ୍ୟ ଦେଖିବ। ଏଠି କେତେଟା ଇନଷ୍ଟଲମେଣ୍ଟ ପାଇଛନ୍ତି ତା'ର ଡିଟେଲ୍ସ ସବୁ ଜଣାପଡ଼ିବ। ଏ କାଳିଆ ଟଙ୍କାର ପଇସା କେଉଁ ଆକାଉଣ୍ଟକୁ ଆସିଛି ତାହା ମଧ୍ୟ ଜାଣିପାରିବେ। କେଉଁ ଆକାଉଣ୍ଟ ନମ୍ବର ଅଛି, କେଉଁ ଡେଟ୍ରେ ପଡ଼ିଥିଲା ତାହା ମଧ୍ୟ ଏଠି ଜାଣିପାରିବେ। ଏଥିଲା ଏକ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।